ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନୁଗୁଳରୁ ବିଜୟ। ଯେଉଁ ଭାଇମାନଙ୍କର ବ୍ଲାକ୍ ଫାଇଟର୍ ଚିକ୍ସ କିମ୍ବା ଆସିଲ୍ ଚିକ୍ସ ଦରକାର ଅଛି, ମୋ ସହିତ ଯୋଗାଯୋଗ କଲେ ଅଲ୍ ଓଭର୍ ଓଡ଼ିଶା ମଧ୍ୟ ଟ୍ରାନ୍ସପୋର୍ଟର ଆଭେଲେବୁଲ୍ ଅଛି। ଆପଣ ଯେଉଁ ଜାଗାକୁ କହିବେ ସେ ଜାଗାକୁ ମୁଁ ମଧ୍ୟ ପଠାଇ ଦେଇପାରିବି। ଏବେ ଦେଖନ୍ତୁ, 3 ଫିମେଲ୍ରୁ ମୋର ପାଖାପାଖି 45 ଚିକ୍ସ ବାହାରିଛନ୍ତି। ତା ଭିତରେ ଆସିଲ୍ ଚିକ୍ସ ଆଉ ଫାଇଟର୍ ଚିକ୍ସ ମିଶିକି ଅଛନ୍ତି। ଆଉ ଟିକେ ବଡ଼ ହେଲା ପରେ ଯାଇ ଜଣାପଡ଼ିବ, ଏବେ କିଛି ଜଣାପଡ଼ୁନାହାନ୍ତି। ଯେଉଁ ଭାଇମାନଙ୍କର ଦରକାର ସେ ଭାଇମାନେ ଯୋଗାଯୋଗ କରିପାରିବେ। ଯାହାକି ମୋର ଫାଇଟର୍ ଚିକ୍ସର ଦାମ୍ ଅଛି 1 ମନ୍ଥ ଏଭବ୍, ଯେଉଁ 6 ମନ୍ଥ ହୋଇଗଲାଣି ତାଙ୍କ ରେଟ୍ ଅଛି 1000 ଟଙ୍କା, ଓ ଆସିଲ୍ ଚିକ୍ସର ଦାମ୍ 800 ଟଙ୍କା। ଯେଉଁ ଆସିଲ ଫାଇଟର୍ ଆସିଲ ଗୁଡ଼ାକ ସବୁ, ଏସବୁ ମୋର ପାଖାପାଖି 15 ଦିନରୁ 20 ଦିନର ସବୁ ଚିକ୍ସ। ସିଏ ମୋର ଗୋଟେ ୱିକ୍ର ଚିକ୍ସ, ଯେଉଁ ଭାଇମାନଙ୍କର ଦରକାର ଅର୍ଡ଼ର୍ କରିପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ଆସିଲ ଚିକ୍ସ ଗୁଡ଼ିକ ସବୁ, ଏ 2 ମାସ ହେବ 4 ଅଛନ୍ତି, ମେଲ୍ ଫିମେଲ୍ କିଛି ଜଣାପଡ଼ିବନି। ଏବେ ପାଖାପାଖି 1 KG ହେଲା ପରେ ଯାଇକି ଜଣାପଡ଼ିବ। 2 ମାସର ଗ୍ରୋଥ ଦେଖନ୍ତୁ। ଫାଷ୍ଟ